ଶୁଭ ସକାଳ ପିଲାମାନେ। ଆଜି ଆମେ ଆମ ଖାଦ୍ୟ ଓ ଖାଦ୍ୟସାର ବିଷୟରେ ପଢ଼ିବା। ତୁମେମାନେ ମନ ଦେଇ ଶୁଣ। ସୀତା ତୁମରି ବୟସର ଝିଅଟିଏ। ସେ ଚତୁର୍ଥ ଶ୍ରେଣୀରେ ପଢ଼େ। ବୟସ ଅନୁସାରେ ତା'ର ଓଜନ ଓ ଉଚ୍ଚତା ବହୁତ କମ୍। ତା'ର ବେଶୀ ସମୟ ପାଠ ପଢ଼ିବାକୁ ଇଚ୍ଛା ହୁଏ ନାହିଁ। କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ସ୍ୱାସ୍ଥ୍ୟ ଭଲ ରହିବ? ସୀତାର ବାପା ଝିଅକୁ ନେଇ ଡାକ୍ତରବାବୁଙ୍କୁ ଦେଖା କରାଇଲେ। ଡାକ୍ତରବାବୁ ସୀତାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ସୀତା କହିଲା, ମୁଁ ପ୍ରାୟ ପ୍ରତିଦିନ ଭାତ ଓ ଆଳୁ ସିଝା ଖାଏ। ଡାକ୍ତରବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ତଟକା ପନିପରିବା ଓ ବିଭିନ୍ନ ପ୍ରକାରର ଫଳ ଖାଇବାକୁ ପଡ଼ିବ। ଯଥେଷ୍ଟ ପାଣି ମଧ୍ୟ ପିଇବ। ସୀତା ଡାକ୍ତରବାବୁଙ୍କୁ ପଚାରିଲା, ଏଗୁଡ଼ିକ ଖାଇଲେ ମୋର କ'ଣ ଲାଭ ହେବ? ଡାକ୍ତରବାବୁ କହିଲେ, ତୁମେ ପ୍ରତିଦିନ ଗୋଟିଏ ପ୍ରକାରର ଖାଦ୍ୟ ଖାଉଛ। ଗୋଟିଏ ପ୍ରକାରର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାର ଆବଶ୍ୟକତା ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାରର ଖାଦ୍ୟସାର ଥାଏ। ଯେଉଁ ଖାଦ୍ୟରେ ଯେଉଁ ଖାଦ୍ୟସାର ଅଧିକ ପରିମାଣରେ ଥାଏ, ତାହାର ନାମ ଅନୁଯାୟୀ ଖାଦ୍ୟଟି ସେହି ଜାତୀୟ ଖାଦ୍ୟ ବୋଲି କୁହାଯାଇଥାଏ କହିଥାଉ। ତେଣୁ ତୁମକୁ ସବୁ ପ୍ରକାରର ଖାଦ୍ୟ ଖାଇବାକୁ ପଡ଼ିବ। ସୀତା ଡାକ୍ତରବାବୁଙ୍କୁ ହସି ହସି କହିଲା, ଆଜ୍ଞା, ମୁଁ ଆଜିଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର କହନ୍ତି। ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟସାର ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ପିଲାମାନେ, ଆଜି ଆମେ ଶ୍ୱେତସାର ବିଷୟରେ ପଢ଼ିବା। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣ ଥାଏ, ଯେପରି ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଏଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳିଥାଏ। ପିଲାମାନେ, ତୁମେ ଆଉ କେତେକ ଶ୍ୱେତସାର ଜାତୀୟ ଖାଦ୍ୟର ତାଲିକା କରିବ। ପରବର୍ତ୍ତୀ ସମୟରେ ଆମେ ସ୍ନେହସାର, ପୁଷ୍ଟିସାର, ଜୀବସାର ଆଦି ବିଷୟରେ ପଢ଼ିବା। ତୁମେ ଘରେ ନିରାପଦରେ ରୁହ, ବାହାରକୁ ବାହାର ନାହିଁ। ଧନ୍ୟବାଦ।